ଜୀବନରେ ଧୋକା ମିଳିଲା ତ ଦୁଃଖୀ ହୁଅ ନାହିଁ, ବରଂ ଧନ୍ୟବାଦ ଦିଅ କି ଜଣେ ଧୋକେବାଜ ଲୋକଠାରୁ ତମର ପିଛା ଛାଡ଼ିଗଲା। ବହୁତ ଭଲ ଲାଗିଥାଏ ମୋତେ ତାଙ୍କ ସହିତ କଥା ହେବା ପାଇଁ ଯିଏ ମୋର କିଛି ବି ଲାଗିବେନି, କିନ୍ତୁ ସେ ମୋର ବହୁତ କିଛି ଲାଗିବେ। କମ୍ ସେ କମ୍ ସେମାନେ ମୋ ସହିତ ନିଜର ହେବାର ଅଭିନୟ ତ କରୁନଥାନ୍ତି। ରାଜି ହେଉଛି ମୁଁ କି ମୋତେ ଅନ୍ୟଠାରୁ କିଛି ଅଧିକା ମିଳିନାହିଁ। ମୁଁ ନିଜେ ଖସି ପଡ଼ିଛି, କିନ୍ତୁ ମୁଁ ଅନ୍ୟ କାହାକୁ ଖସେଇ ଦେଇନି। କାହା ପାଖରେ କିଛି କମ୍ ଦେଖାଯାଉଛି ତ ତାକୁ ବୁଝାଅ। ଯଦି ସମସ୍ତଙ୍କ ପାଖରେ କିଛି କମ୍ ଦେଖାଯାଉଛି, ତାହେଲେ ସର୍ବପ୍ରଥମେ ନିଜକୁ ବୁଝାଅ। ଜୀବନର ସବୁ ଜାଗାରେ ପଇସା କାମରେ ଆସିନଥାଏ। କେଉଁ ଜାଗାରେ ମଣିଷର ସାହାରା ବି ବହୁତ ଜରୁରୀ ହୋଇଥାଏ। ଜୀବନରେ ଯଦି କିଛି ବଡ଼ କରିବାର ଅଛି ତ ହାରିବାର ଡରକୁ ଛାଡ଼ିବାକୁ ପଡ଼ିବ, କାରଣ ଯେତେ ପର୍ଯ୍ୟନ୍ତ ତମେ ତଳକୁ ପଡ଼ିନ, ସେତେ ପର୍ଯ୍ୟନ୍ତ ତମେ ଉପରକୁ ଉଠି ପାରିବନି। କିଏ କହୁଛି ସମୟ ବହୁତ ଜଲ୍ଦି ଚାଲି ଯାଇଥାଏ? କେବେ କାହାର ଅପେକ୍ଷା କରି ଦେଖ, ସମୟ ବହୁତ ଧୀରେ ଚାଲିବ। ସମୟ ଥିଲାବେଳେ ଝାଳ ବୋହାଇ ଦିଅ, ନହେଲେ ପରେ ଖାଲି ଲୁହ ଗଡ଼େଇବ। ଜୀବନରେ ଅନେକ ବାଧା ଆସିବ, ଡର ବି ଲାଗିବ, ନିରାଶା ବି ଲାଗିବ, କିନ୍ତୁ ଏହା ହିଁ ଜୀବନର ରାସ୍ତା। ଏହି ବାଧାବିଘ୍ନ ଠାରୁ ଡରିଗଲେ କିମ୍ବା ରହିଗଲେ ତ ଖାଲି କଥା ରହିଯିବ କି ଏହା କରିଥିଲେ ଏହା ହୋଇଥାନ୍ତା, ଏହା କରିଥିଲେ ମୁଁ ଏଇଆ ବନି ଯାଇଥାନ୍ତି। କିନ୍ତୁ ଯଦି ଜୀବନରେ ସତରେ କିଛି କରିବାର ଅଛି ତ ସାହସ ତ ଦେଖାଇବାକୁ ପଡ଼ିବ। କାହାକୁ ହରାଇବାକୁ ଚେଷ୍ଟା କର ନାହିଁ, ନିଜକୁ ଜିତାଇବାକୁ ଚେଷ୍ଟା କର। ଜୀବନ ହାରିଯାଇଥାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଇଥାଏ ଅଭିନୟ ପାଖରେ, ସୁଖ ହାରିଯାଇଥାଏ ଦୁଃଖ ପାଖରେ, ଆଉ ବନ୍ଧୁତା ହାରିଯାଇଥାଏ ଅହଙ୍କାର ପାଖରେ। ଖେଳିବା ପାଇଁ ଏ ଦୁନିଆରେ ଅନେକ ପ୍ରକାର ଖେଳ ଅଛି। ଦୟାକରି କାହାର ହୃଦୟ ସହିତ ଏବଂ କାହା ଭାବନା ସହିତ ଖେଳ ନାହିଁ। ରାଗିବା ବଦଳରେ କାନ୍ଦିବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦିଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହିଯାଇ ହୃଦୟକୁ ସଫା କରିଦିଏ। ମଣିଷ ହସିଥାଏ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରିବ। ମଣିଷର ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମଣିଷର ମନ ଚିହ୍ନିବା ବହୁତ କଷ୍ଟକର। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ମିତ୍ର ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ହୋଇଯାଏ, ସେତେବେଳେ ମିତ୍ର ବି ଶତ୍ରୁ ପାଲଟିଯାଏ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସବୁବେଳେ କଷ୍ଟ ପାଏ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଭିଡ଼ିଓର ଗୋଟେ ବି ଲାଇନ୍ ତୁମକୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ଯିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।